ଭଗବାନଙ୍କୁ ବି ଛାଡ଼ୁନି ଏ ମଣିଷ, ଫିକା ପଡ଼ିଯିବେ ରାକ୍ଷସ। ସାଇ ବାବାଙ୍କ ମନ୍ଦିରରୁ ଲୁଟି ନେଲେ ସୁନା ଓ ରୂପା ଅଳଙ୍କାର, ହୁଣ୍ଡି ଭାଙ୍ଗି ଚୋରି କଲେ ହଜାର ହଜାର ଟଙ୍କା, ଗାମୁଛାରେ ବାନ୍ଧି ନେଉଥିବା ବେଳେ ଦେଖି ନେଲେ ମନ୍ଦିର ପୂଜକ। ଏ ଘୋର କଳିକାଳ ଆଜ୍ଞା, ଭଗବାନଙ୍କୁ ବି ଛାଡ଼ୁନି ଆଜିର ଏ ମଣିଷ, ମଣିଷର ପ୍ରକୃତି ଆଗରେ ଫିକା ପଡ଼ିଯିବେ ରାକ୍ଷସ। ଏଠି ଭଗବାନ ବି ଭୋଗୁଛନ୍ତି ଆଉ ଭୋଗ ଖାଇ ମନ୍ଦିର ଭିତରେ ଥାଇ ସବୁ କିଛି ଦେଖୁଛନ୍ତି, ଆଉ କଳିଯୁଗର ମଣିଷ ମନ୍ଦିରରୁ ବି ଚୋରି କରି ନେଇଯାଉଛନ୍ତି। ଶିରିଡ଼ି ସାଇବାବା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ଟଙ୍କା ଚୋରି ହୋଇଛି, ଆଉ ପୋଲିସ ଦ୍ୱାରା ଦୁଇ ଲୁଟେରା ଗିରଫ ବି ହୋଇଛନ୍ତି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ସନ୍ତରା ସ୍ଥିତ ଶିରିଡ଼ି ସାଇବାବା ମନ୍ଦିରରେ। ଗତ ବୁଧବାର ଦିନ ଆମ ଶିରିଡ଼ି ସାଇ ମନ୍ଦିରରୁ ଚୋରି ହୋଇଛି। କିଏ ଚୋରି କରିଥିଲେ? ଦେବେନ୍ଦ୍ର ପଣ୍ଡା, ତା ଘର ହେଉଛି କୋଚିଳା ବେଦୀ। ସେ ଚୋରି କରିଲା ଭିତରେ ଚୋରି କରି ଯାଉଥିବା ଭିତରେ ଆମ ପଣ୍ଡିତ ତାଙ୍କୁ ଦେଖିଲେ, ପଣ୍ଡିତ ଦେଖିକି ତାକୁ ପଚାରିଲେ, ଯାହା ହେଲେ ସେ ପୁରୁଣା ପୂଜକ ଥିଲେ, ଆମର ଇଏ ରୋଷେଇ କରିଥିଲେ, ପଣ୍ଡିତ ତାଙ୍କୁ ଚିହ୍ନି ପାରିଥିଲେ। ସେ ପଣ୍ଡିତ ହିଁ କହିଲା ମୁଁ ଫୁଲ ଦେବାକୁ ଆସିଥିଲି, ଏହା କହିଦେଇ ତାର ଡିଆମାରେ ପଳେଇଲେ। ତେବେ ବୁଧବାର ଦିନ ବିଳମ୍ବିତ ରାତିରେ କୁଜଙ୍ଗ ଥାନା ଅଧୀନ କୋଚିଳା ବେଦୀ ଗ୍ରାମର ଦେବେନ୍ଦ୍ର ପଣ୍ଡା ଓ ତିର୍ତ୍ତୋଳ ଥାନା ରାହାମା ଅଞ୍ଚଳର ମୀନକେତନ ପରିଡ଼ା ଏହି ଦୁଇ ଜଣ ଲୁଟେରା ଶିରିଡ଼ି ସାଇବାବାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ନଗଦ 15,700 ଟଙ୍କା ଲୁଟି ନେଇଥିବା ବେଳେ ବାବାଙ୍କର ସୁନା ଓ ରୂପା ଅଳଙ୍କାର ବି ଲୁଟି ନେଇଥିଲେ। ମାତ୍ର ସେହିଦିନ ଭୋର 4 ସମୟରେ ପୂର୍ବତନ ରୋଷେୟା ଗାମୁଛାରେ କିଛି ଜିନିଷ ବାନ୍ଧି ନେଇଯାଉଥିବାର ଦେଖି ମନ୍ଦିରର ପୂଜକ କମିଟିକୁ ଜଣାଇଥିଲେ। ଏନେଇ ଶିରିଡ଼ି ସାଇବାବା ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଦୁଇ ଲିଟେରାଙ୍କୁ ରାହାମା ନିକଟରୁ ଗିରଫ କରିବା ସହ ସମସ୍ତ ସୁନା ରୂପା ଅଳଙ୍କାର ଓ ଟଙ୍କା ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ଏଥିସହ ପୋଲିସ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଏବଂ ମାନସ ସାସମଲ ଦାୟିତ୍ୱବୋଧତା ଯୋଗୁଁ ମନ୍ଦିରର ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁଜଙ୍ଗ ଥାନାଧିକାରୀ ରଶ୍ମି ରଞ୍ଜନ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।